ଖାଲି ଶୋଇଛନ୍ତି କ'ଣ ଏତେ ସମୟ? ତମର କଲ୍ ନାହିଁ? ଅନେଇଲ କଲ୍ ନାହିଁ ତମର? ଏଇ ତମ କଲ୍ ନାହିଁ? ଉଠୁନ, ଏତେ ଲେଟ୍ ହେଲାଣି ନା, ଉଠ। ହାଁ ଏଇ ଭଲ ସ୍ୱପ୍ନ ଦେଖିଥିଲି ନା, ଗୋଟେ ବଢ଼ିଆ ବାଇକ୍ଟା ଚଲେଇକି ଯାଉଛି, ସବୁ ବନ୍ଦ କରିବା ପଡ଼ୁଛନ୍ତି, ବାଇକ୍ଟା କରୁଛନ୍ତି ବମ୍ବଲା ସବୁ ତମ ଉପରକୁ ପକଉଛନ୍ତି ନା କ'ଣ? ବାଇକ୍ଟା ମନ ମନେ ହିରୋ ସେ ଧୁରନ୍ଧର ଦେଖିବାକୁ ଯିବ ବୋଲି ଖାଲି ସ୍ୱପ୍ନରେ ବି ବୁଲି ଯାଉଥିଲା ନା। ସ୍ତ୍ରୀ ବାହାରିଲେ ତମ ହବ, ଧୁରନ୍ଧର ସ୍ତ୍ରୀ ବାହାରିଲେ ତମ ହିରୋ ହବ। ବାବାରେ